ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଛନ୍ତି। କିଛି ବଲାଙ୍ଗୀରବାସୀ ଆମ ସାଥିରେ ଯୋଡ଼ି ହୋଇଛନ୍ତି। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, କ'ଣ ସେ ମନ୍ତ୍ର ପୁଙ୍ଗିଛନ୍ତି ବଲାଙ୍ଗୀରବାସୀଙ୍କୁ। ମ୍ୟାଡ଼ାମ ଆପଣଙ୍କୁ ସ୍ୱାଗତ କରିବି। ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଲାଙ୍ଗୀର ଗସ୍ତରେ ଆସିଥିଲେ, କ'ଣ ସବୁ ମୂଳମନ୍ତ୍ର ଦେଇଛନ୍ତି? ଦେଖନ୍ତୁ, ମୋଦିଜୀଙ୍କର ମୂଳମନ୍ତ୍ର ହେଲା ବିକାଶ। ମୋଦିର ଅନ୍ୟ ନାମ ହେଲା ବିକାଶ, ଭାଜପାର ଅନ୍ୟ ନାଁ ହେଲା ବିକାଶ। ତ ମୋଦିଜୀ ଆମକୁ ଯେନ୍ ବିକାଶର ୱାଦା କରିଛନ୍, ଆମର ଡବଲ ଇଞ୍ଜିନ୍ ସରକାର ହେଲା ପରେ ସେ ସବୁ ବିକାଶ, ସେ ସବୁ ସ୍ୱପ୍ନ, ଯେନ୍ ବିକାଶ ମାନେ ଏବେ ସ୍ୱପ୍ନରେ ରହିଛେ, ସେ ସବୁ ସାକାର ହେବା ବୋଲି ମୁଁ ଆଶା କରୁଛେ। ଦେଖୁନ୍, ଚାଷୀମାନେ ବଲାଙ୍ଗୀର ହେଲା ଚାଷ ପ୍ରାଧାନ୍ୟ ଅଞ୍ଚଳ। ଆମର ଇନ ଯେତେବେଳେ ଚାଷୀମାନେ ଧାନ ଚାଷ କରିକିନା ଯେତେବେଳେ ଯାଉଛନ୍ ମଣ୍ଡିକେ ଗଲାବେଳେ, ମଣ୍ଡି ବାଲେ ବହୁତଟି ଜାଗାରେ ଚାଷୀମାନଙ୍କୁ ମନା କରିଦେଉଛନ୍। ମୋଦିଜୀ କହିଲେ ସେଇ ଜିନିଷର ବିକାଶ ହେବା, ଧାନର MSP 3100 ବଢ଼ାହେବା, ଯେନ୍ଟାକି ଇହାଦେ ଓଡ଼ିଶା ସରକାର 1500 ରୁ 1700 ଭିତରେ ଯେନ୍ଟାକି ଓଡ଼ିଶା ସରକାର ରଖାହେଇଛେ। ଆଉ ଜଣେ ମହିଳା ଆମ ସାଥିରେ ଯୋଡ଼ି ହେଇଛନ୍ତି, ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ପାଖରୁ ଦେଖିଲେ କେତେ ଖୁସି ଲାଗୁଛି? କ'ଣ ସବୁ ସ୍ପିଚ୍ରେ କ'ଣ ସବୁ ଆପଣଙ୍କୁ ନିଜର ହୃଦୟକୁ ଛୁଇଁଥିଲା ଯେଉଁଟା? ନାଇଁ, ମୋଦିଙ୍କୁ ପାଖରୁ ଦେଖିକରି ବହୁତ ଖୁସି ହେଲି ମୁଇଁ, ଆଉ ସମସ୍ତେ ପ୍ରାୟ ପାଖରୁ ଆଜି ମୁଇଁ ଫାର୍ଷ୍ଟ ଟାଇମ୍ ମୋଦିଜୀଙ୍କୁ ଦେଖିଲି, ଆଉ ବହୁତ ଉତ୍ସାହିତ ବି ଥିଲି। ଆଉ ତାଙ୍କର ତ ପ୍ରେରଣା ସମସ୍ତେ ଜାଣିଥିବେ, ତାଙ୍କର ଯୋଜନା ସବୁ ଜାଣିଥିଲେ। ଆମର ଯଦି ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର କରିପାର୍ମା, ତାହେଲେ ସବୁ ଚାଷୀ ଠାନୁ ଆମର ମହିଳା ଠାନୁ ସମସ୍ତେ ଉପକୃତ ହେବେ। ନିଶ୍ଚିନ୍ତ ରୂପେ ମୋଦି ଆସିଥିଲେ, ସେ ଡବଲ ଇଞ୍ଜିନ୍ ସରକାର ଏଥର ଓଡ଼ିଶାରେ ମଧ୍ୟ ହେବ ବୋଲିକରି ସେ ଆଶା ପ୍ରକାଶ କରିଛନ୍ତି। ବଲାଙ୍ଗୀରରୁ ରାଧାକିଷ୍ଣ ମିଶ୍ର, ରିପୋର୍ଟର୍ସ ଟୁଡ଼େ।